ରାସ୍ତା ନୁହେଁ ତ ସତେ କି ମରଣ ଯନ୍ତା। ଭଲ ଭାବେ ନଜର ପକାନ୍ତୁ କିଭଳି ଲୋକେ ଗାଡ଼ିକୁ ଟେକି ଟେକି ନେଇଯାଉଛନ୍ତି ଗାଁ ଭିତରକୁ। ଗାଁ ଭିତରକୁ ପ୍ରବେଶର ରାସ୍ତା ଯଦି ଏପରି, ଗାଁ ଭିତର ରାସ୍ତା କିପରି ତାହା ଆପଣ ନିଜେ ଭାବି ନିଅନ୍ତୁ। ଏଭଳି ରାସ୍ତା ପାଇଁ ଏହି ଗାଁ ଲୋକେ ଜରୁରୀକାଳୀନ ସୁବିଧାରୁ ବଞ୍ଚିତ। ନା ଗାଁ ଭିତରକୁ ଆସିପାରୁଛି ଆମ୍ବୁଲାନ୍ସ, ନା ଅଗ୍ନିଶମ ଗାଡ଼ି। ଯଦି ଆପଣ ଟିକେ କୌଣସି କାମରେ ତରବରିଆ ହୋଇଥିବେ ଆଉ ଯିବାକୁ ଚେଷ୍ଟା କରିବେ, ସିଧା ରାସ୍ତାରୁ ବିଲକୁ ଯାଇ ମାଟି କାଦୁଅ ଖାଇଯିବେ। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ମହେଶ୍ୱରପୁର ଗାଁର ରାସ୍ତା। ଆଗେ ଗୋଟେ ଛୋଟିଆ ବନ୍ଧଟିଏ ଥିଲା, ତାକୁ ଏଇ ଗ୍ରାମବାସୀମାନେ ପିଲାମାନେ ମିଶିକି ତାକୁ ଟିକେ ବଡ଼ କରିକି ତାକୁ ଟିକେ ଓସାରିଆ କଲେ। ମଝିରେ ମଝିରେ ପଞ୍ଚାୟତ କିମ୍ବା ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରା ପରେ କିମ୍ବା 5,000-10,000 ଏମିତି ଦେଇକି ଟିକିଏ ମାତ୍ର ଓସାର କରାହେଇଗଲା। ତା'ପରେ ଆମର ସେ ଲିଟୁ ବିଶ୍ୱାଳ ଜଣେ ଅଛନ୍ତି, ସିଏ ଦୀର୍ଘ ବର୍ଷ ହେଲା ବିଡ଼ିଓ ତିଆକୁ ତହସିଲଦାର ଏମାନଙ୍କୁ ରିକ୍ୱେଷ୍ଟ କରି ତାଙ୍କୁ ଡାକିକି ଆଣି ଦେଖେଇକି ବର୍ଷ 2-3 ବର୍ଷ ହେଲା ଦେଖେଇକି ତା'ପରେ ହଁ ଆମେ ଏବେ କରିଦେଉଛୁ, ଏଇ ନେକ୍ସଟ ସିଜିନ୍ରେ ହେବ, କମିଂ ଇୟର୍ରେ କରିଦେବୁ, ଏମିତି କହିକି ପ୍ରତିବର୍ଷ ଏହା କହୁଛନ୍ତି। ଆଉ ଗ୍ରାମବାସୀମାନେ ମଝିରେ ମଝିରେ ଯେଉଁଠି ଯାହାର ଖାଲ ମାଲ ଅଛି, 2 ଟ୍ରିପ୍ ବାଲି 2 ଟ୍ରିପ୍ ମାଟି ଏମିତି ପକେଇଥିରେ ଚଳୁଛନ୍ତି। ରିକ୍ୱେଷ୍ଟ କରିବା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ କିଛି ହେଇପାରୁନି। କ'ଣ ଅସୁବିଧା ଗୁଡ଼ିକ ହେଉଛି ଆପଣଙ୍କ ଏଇ ରାସ୍ତା ସମସ୍ୟା ଉପରେ? ରାସ୍ତାଟାରେ କ'ଣ ଯାହା ଯେଉଁ ଚାଲବା ପାଇଁ ଯାହା ହେଉ ଅସୁବିଧା, ଏଇ ରାସ୍ତା ଉପରେ ନିର୍ଭର କରେ ଚାଷୀମାନେ ଚାଷ କରିବାକୁ ଯିବେ। ଏଇ ରାସ୍ତା ଉପରେ ନିର୍ଭର କରିକି ବିଭିନ୍ନ ଗାଁ ଗଣ୍ଡାରୁ, ଏଇଟା କେବଳ ଗୋଟିଏ କେବଳ ମହେଶପୁର ମଡ଼ିଆଳି ପାଇଁ ନୁହେଁ, ଏ ଗାଁଟିରେ ପ୍ରାୟ 7-8 ଖଣ୍ଡ ଗାଁ ଏଇବାଟେ ଯାଉଛନ୍ତି। ସବୁ ଗାଁରେ କନେକ୍ଟିଂ ରୋଡ଼ ଏଇଟା, ସେଠି ଖଟ ଗୋଟିଏ ଅଛି ଯେ ବନ୍ଦ କରିଥିଲି ବନ୍ଧାଳ କତିରେ, ତା'ପରେ ଏଇଟା ଗୋଟେ ମହେଶପୁର ବାବଲପୁର ବବୁରବଣ ଝୁଟଣାର ଅବଶ୍ୟ ସେପଟକୁ ଚାଲିଯାଇଛନ୍ତି, ଏବେ ରାସ୍ତା ହେଇଯାଇଛି, ଏଇବାଟେ ସେମାନେ ଯାଉଛନ୍ତି। ଆପଣଙ୍କ ଦାବି କ'ଣ ରହିବ ମୁଖ୍ୟ ଦାବି? ମୁଖ୍ୟ ଦାବି ହେଉଛି ଏଇ ରାସ୍ତାଟାକୁ କଂକ୍ରିଟିଂ ରୋଡ଼ କରନ୍ତୁ, କାରଣ ଏଇଟା ଗ୍ରାମ୍ୟ ରୋଡ଼। ଏଇଟା ସ୍ୱାଧୀନତାର ବହୁ ବର୍ଷ ପରେ ଆଜି ବି ଏ ଗାଁର ଅବସ୍ଥା ଏଭଳି। ସେପଟେ ବୈତରଣୀ ନଦୀକୂଳ ଅଞ୍ଚଳରେ ଏହି ଅବହେଳିତ ଗାଁଟି ଥିବାରୁ ଅଧିକାଂଶ ବର୍ଷ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଆସୁଥିବା ବେଳେ ନଦୀରେ ପାଣି ଆସିଲେ ରାସ୍ତା କଥା ଛାଡ଼ନ୍ତୁ, ଲୋକଙ୍କ ଘରେ ବନ୍ୟା ଜଳ ପଶେ। ରାସ୍ତାର ସମସ୍ୟା ପାଇଁ ଗାଁର ବିକାଶ ଯୋଜନା ଅପହଞ୍ଚ, ବର୍ଷା ଦିନେ ପିଲାମାନେ ସ୍କୁଲ କଲେଜ ମଧ୍ୟ ଯାଇପାରନ୍ତି ନାହିଁ। ବୈତରଣୀ ନଦୀବନ୍ଧରୁ ହନୁମାନ ଛକ ପର୍ଯ୍ୟନ୍ତ 2 କିଲୋମିଟର ରାସ୍ତା ପାଇଁ ସରକାର ଓ ପ୍ରଶାସନିକ ଅଧିକାରୀଙ୍କ ଦୀର୍ଘ 3 ବର୍ଷ ଧରି ପ୍ରତିଶ୍ରୁତି ଦେଖିବା କରିଦେବା ହୋଇଯିବ, ଏ ବର୍ଷ ଶେଷ କରିବା ଏଭଳି କଥାରେ ବିତିଗଲାଣି। ଉକ୍ତ ପଞ୍ଚାୟତର 5 ନମ୍ବର ଓ 6 ନମ୍ବର ୱାର୍ଡ଼ କହିଲେ ଏହି ମହେଶ୍ୱରପୁର ଗାଁକୁ ବୁଝାଏ। 1000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଗାଁରେ ବସବାସ କରନ୍ତି 500ରୁ ଅଧିକ ପଛୁଆ ଓ ଅବହେଳିତ ଶ୍ରେଣୀର ଲୋକେ। ବେଉସା କହିଲେ ଏହି ଗ୍ରାମବାସୀଙ୍କର ମୁଖ୍ୟତଃ ଚାଷ ଓ ମୂଲ ମଜୁରୀ କରି ଚଳିବା, ଲୋକେ ଚାହିଁଲେ ବି ରାସ୍ତାର ସମସ୍ୟା ପାଇଁ ପାଖ ଗାଁକୁ ଯାଇପାରନ୍ତି ନାହିଁ। ଗ୍ରାମରେ ଅବସ୍ଥା ବହୁତ ଖରାପ, କାଦୁଅରେ ଆମେ ଯିବା ଆସିବା କରିପାରୁନୁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ବିଡ଼ିଓ ସରପଞ୍ଚ ଏବଂ କଲେକ୍ଟର ସମସ୍ତଙ୍କୁ କହି କହି ଆମେ ନେହୁରା ହେଇଗଲୁଣୁ। କଲେକ୍ଟର ଅଫିସ ଯାଇ ବସିକି ଧାରଣା ଦେଲୁ, ତା ବି ଆମର କିଛି ସମ୍ଭବ ହେଇପାରିଲା ନାହିଁ। ତାପରେ ବି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, ଛୁଆବେଳେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି, ଆଉ ବହୁତ ରୋଗୀମାନେ ବି ଯାଇପାରୁନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମେ କାହାକୁ ବି ଆଉ କିଛି କହିପାରୁନୁ, ବାଧ୍ୟ ହେଇକି ଆପଣମାନଙ୍କୁ ଆମେ ଏଠି ଡାକିଲୁ। କ'ଣ ଚାହୁଁଛନ୍ତି? ଆମେ ଚାହୁଁଛେ ଯେ କି ଆମର ଗୋଟେ ରାସ୍ତାଟା ହେଉ। ବାକି ରହିଲା ସ୍ଥାନୀୟ ସରପଞ୍ଚଙ୍କ କଥା, ତାଙ୍କ ପାଇଁ ତ ପ୍ରତ୍ୟେକ ବର୍ଷ ଏହି ଗାଁ ରାସ୍ତା ଏକ ପ୍ରହସନ ସଦୃଶ। ଅନେକ ଥର ଗ୍ରାମବାସୀ ଏ ଗାଁର ରାସ୍ତା ସମ୍ପର୍କରେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଫଳଶୂନ। ସେପଟେ ଜିଲ୍ଲାପାଳ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ସମସ୍ୟା ଅନୁଧ୍ୟାନ କରି ରିପୋର୍ଟ ଦେବୁ। ଭଣ୍ଡାରୀ ପୋଖରୀ ବ୍ଲକ ପ୍ରଶାସନ ତଦନ୍ତ କରି ରିପୋର୍ଟ ଦେଇଥିଲେ, ପରେ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ରାସ୍ତା ହସ୍ତାନ୍ତର ପାଇଁ ପ୍ରସ୍ତାବ ଦିଆଯାଇଥିଲା। ଡିଆର୍ଡିଏ ପ୍ରସ୍ତାବକୁ ପ୍ରାରିତ କରି ରାସ୍ତାକୁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ହସ୍ତାନ୍ତର କରିଥିବା କଥା କହୁଥିଲା ବେଳେ ସେପଟେ ଗ୍ରାମ୍ୟ ଉନ୍ନୟନ ହସ୍ତାନ୍ତର କରି ନଥିବା ସଫେଇ ଦେଇଛି, ଯାହାକୁ ନେଇ ରାଜ୍ୟ ସରକାରଙ୍କର ଯୋଜନା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଭଳିଆ ରାସ୍ତାରେ ଆମେ ଯାଉଛୁ, ଆପଣ ଯଦି କ୍ୟାମେରା ପକେଇବି ଦେଖିବେ ସିଚୁଏସନ୍ କେଉଁ ଭଳିଆ, ମାନେ ବିଶ୍ୱାସ କରିପାରିବିନି ଏତେ ଅସୁବିଧାର ସମ୍ମୁଖୀନ। ଯେମିତି ସିଏମ୍ ଗୋଟେ ଅଛି,
ସିଏମ୍ ଆମର ଫେସବୁକ୍ରେ ସେଠି ବି ସିଏମ୍କୁ କମ୍ପ୍ଲେନ୍ କରାହେଇଥିଲା। ସବୁ ପ୍ରକାର ପ୍ରଶାସନ 50 ଥର ଭିଡ଼ିଓ ନ୍ୟୁଜ୍ ଫ୍ୟୁଜ୍ କଲା ପରେ କୌଣସି ପ୍ରକାର ଉନ୍ନତି ଆମର ଏଠି ଦେଖିବାକୁ ମିଳିନି। ଆପଣ ଦେଖିବେ ଫାୟାର ଗାଡ଼ି ହଉ କି ଯେକୌଣସି ଇମର୍ଜେନ୍ସି ସେବା କି ଆମ୍ବୁଲାନ୍ସ ହଉ, କୌଣସି ପ୍ରକାର ଆମେ କୌଣସି ସୁବିଧା ପାଇପାରୁନୁ। ଯେଉଁ ଗାଁରୁ ଚାଲି ଚାଲି ଆସିବୁ, ବାଇକ୍ ବି ଆସିବନି, ଜୋତା ବି ଆସିବନି, କୌଣସି ପ୍ରକାର ସୁ ବି ଆଲାଉ ନାହିଁ। ଏଭଳିଆ ଏରିଆରେ ଆମେ ରହୁଛୁ, ସେଥିପାଇଁ ଆମେ ଦୁଃଖିତ। ସବୁ ପ୍ରକାର ଚେଷ୍ଟା କଲା ପରେ ଆଜି ଆମେ ଫେଲ୍ ହେଇକି, ଯେହେତୁ ଆମେ ମିଡ଼ିଆ ଭାଇମାନଙ୍କ ସାହାଯ୍ୟ। ଏବେ ଶୁଣାଯାଉଛି ସ୍ଥାନୀୟ ବିଡ଼ିଓ ବିଜୟ ସାହୁ ସରପଞ୍ଚ ମହାଶୟଙ୍କ ସହ ଆଲୋଚନା କରି ରାସ୍ତା ମରାମତି କରିବା ପାଇଁ କହିଛନ୍ତି। ଖାଲି ଦେଖିବାକୁ ବାକି ରହିଲା ଏହା ସତ ନା ମିଛ, କେବେ ପ୍ରଶାସନର ନିଦ ଭାଙ୍ଗୁଛି ଏ ଗ୍ରାମବାସୀଙ୍କ ପାଇଁ। ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଫର ଓଡ଼ିଶା।